ସେହିପରି ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କୁ ବିରୋଧ କରି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଅନେକ ପୁରାତନ ନେତା। ଏହି କ୍ରମରେ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଏକ ଖବରଦାତା ସମ୍ମିଳନୀରେ ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି 9 ଜଣ ନେତା। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ବଗର୍ତ୍ତୀ, ପିସିସି ସାଧାରଣ ସମ୍ପାଦକ ଲକ୍ଷ୍ମଣ ମେହେର, ଦେଓଗାଁ ବ୍ଲକ ଅଧ୍ୟକ୍ଷ ରୀନା ମେହେର, ପୂର୍ବତନ ନଗରପାଳ ତଥା କଂଗ୍ରେସ ଓ ବିସିସିଏଲ୍ ଅଧ୍ୟକ୍ଷ ପ୍ରଦୀପ ସାହୁ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ରାଧାକାନ୍ତ ନାୟକ, ଦେଓଗାଁ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଜନ୍ମେଜ ସାହୁ, କୋଇସିଙ୍ଗା ବ୍ଲକର କଂଗ୍ରେସର ପୂର୍ବତନ ସଭାପତି ମହେନ୍ଦ୍ର ଜାଲ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କଂଗ୍ରେସ ଦଳରେ ନରସିଂହ ମିଶ୍ରଙ୍କ ମନୋମୁଖୀ ନୀତିରେ ବାଧ୍ୟ ହୋଇ ଦଳ ଛାଡ଼ିଥିବା ସେମାନେ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳ ତରଫରୁ ଆମେ ଏଠି କହିବା ପାଇଁ ଚାହିଁବୁ ଯେ କିଛି ବର୍ଗ କଂଗ୍ରେସ ଦଳରୁ ଆଜି ଯେଉଁ ବୈଠକ ପ୍ରଦାନ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି, ସେଇଟା ଏକ ଦୁଃଖର କଥା। ସେମାନେ ସେଥିରେ ପୁନର୍ବିଚାର କରିବେ ବୋଲି ଆମେ ଆଶା ରଖିଛୁ, ଏବଂ ସେ ଯେଉଁ ଆକ୍ଷେପ କରିଛନ୍ତି ଆମେ କହିବା ପାଇଁ ଚାହିଁବୁ ଯେ ବିଗତ 5 ବର୍ଷ ଭିତରେ ବଲାଙ୍ଗୀରର ବିକାଶ ପାଇଁ ସ୍ଥାନୀୟ ବିଧାୟକ ଯେଉଁପରି ଭାବରେ କାମ କରିଛନ୍ତି, ସେଥିରେ କିଛି ବ୍ୟକ୍ତି ବା କିଛି